ଶନି ମହାଗ୍ରହଙ୍କର ଗୋଚର ଚଳନ ଆସନ୍ତା ଦୁଇ ହଜାର ତେଇଶ ମସିହାରେ ଜାନୁଆରୀ ମାସ ସତର ତାରିଖରେ ମକର ରାଶିରୁ କୁମ୍ଭ ରାଶିକୁ ହେବାକୁ ଯାଉଛି ଏହି ସମୟରେ ଶନି ମହାଗ୍ରହଙ୍କର ବିଭିନ୍ନ ରାଶି ଉପରେ କିପରି ରହିବ ପ୍ରଭାବ ସେ ସମ୍ବନ୍ଧରେ ପୂର୍ବରୁ ଏକ ଭିଡ଼ିଓ ପ୍ରସ୍ତୁତ କରିଥିଲି ଯେଉଁଥିରେ ମେଷ ରାଶିଠାରୁ କର୍କଟ ରାଶି ଜାତୀୟ ବ୍ୟକ୍ତିମାନଙ୍କ ପାଇଁ କିପରି ରହିବ ଶନିଗ୍ରହଙ୍କର ଚଳନର ପ୍ରଭାବ ସେ ସମ୍ବନ୍ଧରେ ଜଣାଇଥିଲି ଆଜିର ଭିଡ଼ିଓରେ ମୁଁ ଜଣାଇବି ସିଂହ ରାଶି ଠାରୁ ବିଛା ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶି ଉପରେ କିପରି ରହିବ ଶନି ଗ୍ରହଙ୍କର ଏହି ଚଳନ ଫଳରେ ପ୍ରଭାବ ତେବେ ଏହି ଆଲୋଚନା ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଜଣାଇ ଦେଉଛି କି ଯଦି ଏବେବି ଆପଣ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଯଥାଶୀଘ୍ର ସବସ୍କ୍ରାଇବ୍ କରି ନିଅନ୍ତୁ ଫଳରେ ଆଗକୁ ଆପଣଙ୍କ ଉପଯୋଗରେ ଆସୁଥିବା ଜ୍ୟୋତିଷ ଓ ବାସ୍ତୁଭିତ୍ତିକ ଭିଡ଼ିଓ ତଥା ତଥ୍ୟ ସମ୍ବଳିତ ଉପଚାର ଅନାୟସରେ ପାଇପାରିବେ ସିଂହରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ପ୍ରଥମେ ଆମେ ଆଲୋଚନା କରିବା ଏହି ଭିଡ଼ିଓରେ ସିଂହରାଶି ଜାତୀୟ ବ୍ୟକ୍ତିମାନଙ୍କ ପାଇଁ ଶନି ମହାଗ୍ରହ ହେଉଛନ୍ତି ଷଷ୍ଠ ଏବଂ ସପ୍ତମ ସ୍ଥାନର ଅଧିପତି ଷଷ୍ଠ ଏବଂ ସପ୍ତମ ସ୍ଥାନର ଅଧିପତି ଭାବରେ ଶନିଗ୍ରହ ଏହି ଚଳନରେ ମକରରୁ କୁମ୍ଭକୁ ଗମନ କରିବା ଫଳରେ ଆପଣଙ୍କର ଷଷ୍ଠ ସ୍ଥାନରୁ ସପ୍ତମ ସ୍ଥାନକୁ ଗମନ କରୁଛନ୍ତି ଫଳରେ ଆପଣଙ୍କର ପାରିବାରିକ ଏବଂ ଦାମ୍ପତ୍ୟ ଜୀବନ ଶୃଙ୍ଖଳିତ ହେବ ଆପଣ নিজৰ ক্ৰোধকু নিয়ন্ত্ৰণেৰে ৰখত নচেত ই পাৰিবাৰিক দাম্পত্য জীৱনকু প্ৰভাৱিত কৰিবসা সৃষ্টি কৰয় ব্যৱসায়ী মানে লাভৱান হেবাবে তথা কৰ্মজীৱী মানে নিজৰ কাৰ্য দক্ষতা ফলৰে কৰ্মক্ষেত্ৰত উচ্চ প্ৰশংসিত হব এই সময়ৰে আপোনালোকৰ কিছু স্থান কাৰ্যক্ষেত্ৰৰ কিছু দূৰস্থান ভ্ৰমণ কৰাৰ সুযোগ লাভ হৈ পাৰে এই সময়ৰে আপোনাৰ অত্যাধিক কাৰ্যচাপতু কিছুটা সমস্যার স্বাস্থ্যগত সমস্যা আপনার দেখা দিয়ে পারে নিজের স্বাস্থ্যক যত্ন নিচে কিছু সাধারণ স্বাস্থ্য সম্বন্ধিত সমস্যা আপনার অধিক কষ্ট প্রদান এই সময় আপনার আয় অধিক হব নিজের খরচক মাপিচুপি করতু নচেত আপন করজ করা পারে ଏହି ସମୟରେ ଆପଣ ଅଧିକରୁ ଅଧିକ ସମୟ ନିଜର ପରିବାର ପ୍ରିୟଜନଙ୍କ ସହିତ ବିତେଇବାକୁ ଚେଷ୍ଟା କରନ୍ତୁ ଏବଂ କିଛି ସମୟ ପରିବାରରେ କିଛି ସମସ୍ୟା ଦେଖାଦେଲେ ନିଜର ନିଜେ ସ୍ଥିର ମସ୍ତିଷ୍କର ସହିତ ଏହି ସମସ୍ୟାର ସମୀକ୍ଷା କରି ଏହାକୁ ସମାଧାନ କରିବା ଦିଗରେ ଉପଯୁକ୍ତ ପଦକ୍ଷେପ ନିଅନ୍ତୁ ଏବଂ ଆନନ୍ଦରେ ସମୟ ଗୁଡ଼ିକ ଆପଣଙ୍କର ଅତିବାହିତ ହୋଇଯିବ ଏହାପରେ ଜାଣିବା କନ୍ୟାରାଶି କନ୍ୟାରାଶି ଜାତୀୟ ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଶନି ଗ୍ରହ ହେଉଛନ୍ତି ପଞ୍ଚମ ଏବଂ ଷଷ୍ଠ ସ୍ଥାନର ଅଧିପତି ଏହି ସମୟରେ ଶନି ମହାଗ୍ରହ ଆପଣଙ୍କର ପଞ୍ଚମ ସ୍ଥାନରୁ ଷଷ୍ଠ ସ୍ଥାନକୁ ଗମନ କରୁଛନ୍ତି ଫଳରେ ଏହା ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟିକାରକ ହେବ ଏହି ସମୟରେ ଆପଣଙ୍କର ଶତ୍ରୁ ମାନେ ବୃଦ୍ଧି ପାଇବେ ଏବଂ ଆପଣଙ୍କୁ ଅଧିକରୁ ଅଧିକ ହଇରାଣ କରିବା ଦିଗରେ ମଧ୍ୟ କିଛି କାର୍ଯ୍ୟ କରିପାରନ୍ତି ଆପଣ ନିଶ୍ଚିନ୍ତ ଭାବରେ ଶତ୍ରୁମାନଙ୍କୁ ପରାସ୍ତ କରିବେ ମାତ୍ର କିଛି ସମୟ ପାଇଁ ସେଇ ଶତ୍ରୁ ହେତୁ ଆପଣ ମାନସିକ ଦୁଶ୍ଚିନ୍ତା ଭୋଗ କରିବେ ଅତ୍ୟଧିକ କାର୍ଯ୍ୟ ହେତୁ ଅତ୍ୟଧିକ କାର୍ଯ୍ୟରେ ପରିଶ୍ରମ କରିବା ହେତୁ ଆପଣ କାର୍ଯ୍ୟକ୍ଷେତ୍ରରେ ତ ପ୍ରଶଂସିତ ହେବେ ମାତ୍ର ଏହି କାର୍ଯ୍ୟର ଚାପ ହେତୁ ଆପଣଙ୍କର ଦୁଶ୍ଚିନ୍ତା ବୃଦ୍ଧି ପାଇବ ତଥା ଶାରୀରିକ ଅସୁସ୍ଥତା ବୃଦ୍ଧି ପାଇବ ଏହି ସମୟରେ ଆପଣଙ୍କୁ କିଛି ଯଦି ସେମିତି ସମୟ ଆସୁଛି କରଜ କରିବା ପାଇଁ ତେବେ ନିଶ୍ଚିନ୍ତ ଭାବରେ ଆପଣ ଏହାକୁ ସମୀକ୍ଷା କରି ଏହାଠାରୁ ଦୂରେଇ ରୁହନ୍ତୁ ଯଦି ପାରୁଛନ୍ତି ତେବେ କରଜ ପରିଶୋଧ କରିବା ଦିଗରେ କିଛି ପଦକ୍ଷେପ ଗ୍ରହଣ କରନ୍ତୁ এই সময়ৰে কৰ্ম নিযুক্তি সন্ধানৰে থকা ব্যক্তিবিশেষ মানে তথা কৰ্মজীৱী মানে শুভ ফল প্ৰদায়ক হ'ব যে কৰ্মক্ষেত্ৰত নিযুক্তি অতি সেই নিজৰ কৰ্ম কাৰ্য দক্ষতা বৃদ্ধি কৰিব সৈতে নিজৰ স্থানক সুদৃঢ় কৰি পাৰিব এই সময়ত আপোনাৰ কাৰ্যক্ষেত্ৰৰে সমস্ত সৈতে বন্ধুতা পূৰ্ণ সম্পৰ্ক সৃষ্টি কৰো বন্ধুতা পূৰ্ণ ବାତାବରଣ ପ୍ରସ୍ତୁତ କରନ୍ତୁ କଳହ ଠାରୁ ସର୍ବଦା ଦୂରେଇ ରୁହନ୍ତୁ କାରଣ ସାଧାରଣ କଳହ ମଧ୍ୟ ଆପଣଙ୍କୁ ଏହି ସମୟରେ ଅନେକ ସମସ୍ୟାରେ ପକାଇପାରେ ଆପଣଙ୍କର ଶତ୍ରୁମାନଙ୍କୁ ଅଧିକ ସୁଯୋଗ ପ୍ରଦାନ କରିପାରେ ଯାହାଫଳରେ ଆପଣଙ୍କର ସମସ୍ୟା ବୃଦ୍ଧି ପାଇବ ଏହାପରେ ଜାଣିବା ତୁଳାରାଶି ତୁଳାରାଶି ଜାତୀୟ ବ୍ୟକ୍ତିବିଶେଷ ମାନଙ୍କ ପାଇଁ শনিগ্ৰহ হেৰি চতুৰ্থ আৰু পঞ্চম স্থানৰ অধিপতি এই গোচৰ চলন ফলত শনি মাহগ্ৰহ আপোনাৰ ৰাশিৰ চতুৰ্থ স্থানৰ পঞ্চম স্থানক গমন কৰোঁ এই সময়ত আপোনালোকৰ সমস্ত বন্ধু পৰীন সৈতে কিপৰি ভাৱে সম্পৰ্ক অগ্ৰগতি কৰচে তাহিব বিষয় কাংকি না ইয়াত সতৰ্কতাৰ সৈতে আপোনাৰ সমস্ত বন্ধুতা পূৰ্ণ বাণ প্ৰস্তুত কৰি সমস্ত মতা দূৰৈ সম্পৰ্কক আগবাঢ়ো নচেত কেতে କେତେକ ସମ୍ପର୍କରେ ତିକ୍ତତା ଦେଖାଦେବ ଏବଂ କେତେକ ସମ୍ପର୍କରେ ଆପଣଙ୍କର ଶତ୍ରୁ ସୃଷ୍ଟି ହୋଇପାରନ୍ତି ତୁଳାରାଶି ଜାତ ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଯେଉଁ ଛାତ୍ରଛାତ୍ରୀ ମାନେ ତୁଳାରାଶିଜାତ ଛାତ୍ରଛାତ୍ରୀ ମାନେ ରହିଛନ୍ତି ସେମାନଙ୍କ ପାଇଁ ଏହି ସମୟଟି ଅଧିକ ସମସ୍ୟା ସୃଷ୍ଟିକାରକ ହେବ ନିୟମିତ ନିର୍ଦ୍ଦିଷ୍ଟ ଭାବରେ ଉପଯୁକ୍ତ ସମୟରେ ନିଷ୍ଠାର ସହିତ ପାଠପଢା ଅଧ୍ୟୟନ ଦିଗରେ ଅଗ୍ରଗତି ନ କଲେ ସେମାନଙ୍କ ପାଇଁ ସମସ୍ୟା ସୃଷ୍ଟିକାରକ ହେବ ଯଦି ନିୟମିତ ନିଷ୍ଠାର ସହିତ ପ୍ରତ୍ୟେକ ଦିନ ଶୃଙ୍ଖଳାର ସହିତ ବିଦ୍ୟା ଅଧ୍ୟୟନ କରିବେ ତେବେ ଯାଇ ଆପଣ ସଫଳତା ଲାଭ କରିବେ ନଚେତ୍ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟିକାରକ ହେବ ଯଦି କେହି ତୁଳାରାଶି ଜାତୀୟ ବ୍ୟକ୍ତିବିଶେଷମାନେ ପ୍ରେମ ବିବାହ କରିବା ଦିଗରେ ଆଗ୍ରାନ୍ୱିତ ଅଛନ୍ତି ଇଚ୍ଛା ପ୍ରକାଶ କରୁଛନ୍ତି ତାହେଲେ ସେମାନଙ୍କର ଏହି ସମୟରେ ସେଥିରେ ସଫଳତା ଲାଭ କରିପାରନ୍ତି ଆୟ କ୍ଷେତ୍ରରେ ଆପଣଙ୍କର ଆୟ ବୃଦ୍ଧି ପାଇବ ଚକ୍ଷୁଜନିତ ସମସ୍ୟା ଆପଣଙ୍କୁ ଏହି ସମୟରେ କିଛିଟା ବିଚଳିତ କରିପାରେ ନଚେତ୍ ଅନ୍ୟ ସମସ୍ତ ଦିଗରୁ ଆପଣଙ୍କର କୌଣସି ସମସ୍ୟା ରହିବ ନାହିଁ ଆୟ ବୃଦ୍ଧି ପାଇବ ଆର୍ଥିକ ଉନ୍ନତି এই সময়ে অধিক অধিক হব ই জানিবা বিচাৰাশি ବିଛା ରାଶି ଜାତୀୟ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶନି ଗ୍ରହ ହେଉଛନ୍ତି ତୃତୀୟ ଓ ଚତୁର୍ଥ ସ୍ଥାନର ଅଧିପତି ଏହି ଗୋଚର ଚଳନ ଫଳରେ ମକର ରାଶିରୁ କୁମ୍ଭ ରାଶିକୁ ଗମନ କରିବା ଫଳରେ ଶନି ମହାଗ୍ରହ ଆପଣଙ୍କର ତୃତୀୟ ସ୍ଥାନରୁ ଗମନ କରି ଚତୁର୍ଥ ସ୍ଥାନରେ ଅବସ୍ଥାନ କରୁଛନ୍ତି ଫଳରେ ଆପଣଙ୍କର ପାରିବାରିକ ସମ୍ପର୍କରେ ସାମାନ୍ୟ ସମସ୍ୟା ସୃଷ୍ଟି ହେବ କିଛି ସମୟ ଆପଣଙ୍କୁ ପରିବାର ଠାରୁ ଦୂରେଇ ରହିବାକୁ ପଡ଼ିପାରେ ତାହା ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ ହେତୁ ହୋଇପାରେ ନଚେତ୍ କୌଣସି ସମସ୍ୟାରେ ମଧ୍ୟ ଆପଣ

ଏହି ସମୟରେ ଆପଣଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବ କାର୍ଯ୍ୟକ୍ଷେତ୍ରରେ ଅତ୍ୟଧିକ ପରିଶ୍ରମ କରି ନିଜକୁ ସଫଳ କରାଇବା ସହିତ ଉଚ୍ଚ ପ୍ରଶଂସିତ ହେବେ ସମସ୍ତଙ୍କ ଦୃଷ୍ଟିରେ ଆପଣ ସଫଳ ବ୍ୟକ୍ତିତ୍ୱ ଭାବରେ ଏହି ସମୟ ମଧ୍ୟରେ ନିଜକୁ ପ୍ରତିଷ୍ଠିତ କରାଇପାରିବେ ଏହି ସମୟରେ ଆପଣଙ୍କର ଅତ୍ୟଧିକ କାର୍ଯ୍ୟ ଚାପ ହେତୁ ସାମାନ୍ୟ ସମସ୍ୟା ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହୋଇପାରେ ଏହି ସମୟରେ ନିଜର ଆୟ ଅନୁସାରେ ବ୍ୟୟକୁ ସଠିକ୍ ଭାବରେ ପରିଚାଳନା କରନ୍ତୁ ନଚେତ୍ ବ୍ୟୟ ଅଧିକ ହୋଇଯିବା ହେତୁ ମଧ୍ୟ ଆପଣଙ୍କୁ କରଜ କରିବାକୁ ପଡିପାରେ ଯେତେ ସମ୍ଭବ ଆପଣ କରଜ ଠାରୁ ଦୂରେଇ ରୁହନ୍ତୁ ଏଇ ସମୟ ମଧ୍ୟରେ ଯେତେ ସମ୍ଭବ ଆପଣ କରଜ ଶୁଝିବା ଦିଗରେ ଅଧିକ ପ୍ରଯତ୍ନ କରନ୍ତୁ ଏହି ତୃତୀୟ ସ୍ଥାନର ଚତୁର୍ଥ ସ୍ଥାନକୁ ଗମନ କରିବା ଫଳରେ ଏହି ଯେଉଁ ସମୟ ଆଗକୁ ଆପଣଙ୍କ ପାଇଁ ଆସୁଛି ସେହି ସମୟ ମଧ୍ୟରେ ଆପଣଙ୍କର ମାଆଙ୍କର ସ୍ୱାସ୍ଥ୍ୟରେ ଅବନତି ଘଟିବ ତାହା ମଧ୍ୟ ଆପଣଙ୍କ ପାଇଁ କିଛିଟା ସମସ୍ୟା ସୃଷ୍ଟିକାରକ ହେବ ଚିନ୍ତାଜନକ ହେବ ଆସନ୍ତା ଶନିଙ୍କର ଗମନ ସମୟରେ ଆପଣ କାର୍ଯ୍ୟକ୍ଷେତ୍ରରେ ଆପଣ ଅତ୍ୟଧିକ ଉନ୍ନତି କରିବେ କାର୍ଯ୍ୟକ୍ଷେତ୍ରରେ ଆପଣ ଅତ୍ୟଧିକ ଦୃଷ୍ଟି ରଖି କାର୍ଯ୍ୟ କରିବା ସହିତ ପ୍ରଶଂସିତ ହେବେ ଏବଂ କାର୍ଯ୍ୟକ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି କରିବେ ଏହି ସମୟ ମଧ୍ୟରେ ଆପଣଙ୍କର ଆର୍ଥିକ ଦିଗଟି ବାରମ୍ବାର ପ୍ରଭାବିତ ହେଉଛି ବାରମ୍ବାର ଉତ୍ଥାନ ପତନ ଦେଇ ଆପଣଙ୍କର ଏଇ ଆର୍ଥିକ ଆର୍ଥିକ ଉନ୍ନତି ଗତି କରିବ ଯାହାଫଳରେ ମଧ୍ୟ ଆପଣଙ୍କୁ କିଛିଟା ମାନସିକ ଦୁଶ୍ଚିନ୍ତା ଭୋଗ କରିବାକୁ ପଡ଼ିପାରେ ଏହା ଥିଲା ସିଂହ ରାଶି ଠାରୁ ବିଛାରାଶି ଜାତୀୟ ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଶନିଙ୍କର ଗୋଚର ଚଳନ ଫଳରେ କିପରି ରହିବ ପ୍ରଭାବ ସେ ସମ୍ବନ୍ଧରେ ଉପସ୍ଥାପନା ଆଶା କରୁଛି ଏହି ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଆପଣଙ୍କର ପସନ୍ଦ ଆସିଥିବ ଯଦି ଏବେ ବି ଆପଣ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଯଥାଶୀଘ୍ର ସବସ୍କ୍ରାଇବ୍ କରି ନିଅନ୍ତୁ ଫଳରେ ଆଗକୁ ଆପଣଙ୍କ ଉପଯୋଗରେ ଆସୁଥିବା ବାସ୍ତୁ ଏବଂ ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ଆପଣଙ୍କର ରାଶିର ରାଶିଫଳ ଅନାୟସରେ ପାଇପାରିବେ ତେବେ ଏଇଠି ଜଣାଇ ଦେଉଛି କି ଏହି ଯେଉଁ ଶନିଙ୍କର ଗୋଚର ଚଳନ ଫଳରେ ପ୍ରତ୍ୟେକ ରାଶି ଉପରେ ଯେଉଁ ପ୍ରଭାବ ଉପରେ ଯେଉଁ ଭିଡ଼ିଓ ଗୁଡ଼ିକ ମୁଁ ପ୍ରସ୍ତୁତ କରୁଛି ଏହି ଭିଡ଼ିଓର ଅନ୍ତରେ ମୁଁ ଏକ ସ୍ୱତନ୍ତ୍ର ଭିଡ଼ିଓରେ ଶନିଗ୍ରହଙ୍କର ଗୋଚର ଚଳନ ଫଳରେ ଯେଉଁ ଅଶୁଭ ଫଳ ଲାଭ ହେବ ତାର ପ୍ରତିକାର ଦିଗରେ କି କି ପଦକ୍ଷେପ ନେବାକୁ ପଡିବ କି କି କାର୍ଯ୍ୟ କରିବାକୁ ପଡିବ ସେ ସମ୍ବନ୍ଧରେ ଏକ ସ୍ୱତନ୍ତ୍ର ଭିଡିଓ ପ୍ରସ୍ତୁତ କରିବି ସେଥିପାଇଁ ଆପଣ ଏବେ ହିଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଫଳରେ ଆଗକୁ ସେହି ଭିଡିଓ ଗୁଡ଼ିକ ଅନାୟସରେ ଆପଣ ପାଇପାରିବେ ନମସ୍କାର ଶୁଭମ ଭବ